ମୁଁ ବି ନଥିଲି, 5 ଦିନ ହେଲା ମୁଁ ବାହାରେ ଥିଲି। ମୁଁ ବି ନିଜେ ଏଇଭଳିଆ ଦେଖିକିରି ଦୌଡ଼ିକି ଆସିଲି, ବୋଉ ପାଖକୁ ଗଲି ସେ ଥାନାକୁ। ବାବା ହାତ ଆଣ୍ଠି ଚୁକିଲି, ହଁ ମାମୁଁ ଯିବି ତୋ ସାଙ୍ଗରେ ଚାଲ ବୋଲିକିରି, କାହିଁକି ନା ସେ 1.5 ବର୍ଷ ହେଲା ଆମେ ଏଇଭଳିଆ ସିଚୁଏସନ୍କୁ ଫେସ୍ କରୁଥିଲୁ। ଆମେ ଇଏ ଯେଉଁ ଘଟଣାଟା ଘଟିଲା ଏଇଟା ଗୋଟେ ଦିନର ଘଟଣା ନୁହଁ, ଏଇଟା 1.5 ବର୍ଷର କଷ୍ଟର ପରିଣାମ। ଏଇଟା ସେ କାହାକୁ ଆଘାତ କରୁନଥିଲା କି କାହାକୁ, କେଉଁ ଆର୍ଟିଷ୍ଟକୁ, ଲେଡ଼ି ଆର୍ଟିଷ୍ଟକୁ ସେ ବାଡ଼ାଉନଥିଲା। ସେ ତା ସ୍ୱାମୀକି ସିଏ ଅଟକାଉଥିଲା ଯେ ତୁ କୁଆଡ଼େ ଯାଉଛୁ, ମୋତେ କହ, ତୁ ଏଠୁ ଓହ୍ଲା, ତୁ ସେଇ ଲେଡ଼ି ଆର୍ଟିଷ୍ଟ ସାଙ୍ଗରେ ତୁ ଯାଆନି ବୋଲିକିରି। ତ ଇଏ ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା ଭିତରେ ସେଇ ଯେଉଁ ଥାର୍ଡ଼ ପର୍ସନ୍ ଯିଏ ଲେଡ଼ି ଆର୍ଟିଷ୍ଟ କୋ ଆର୍ଟିଷ୍ଟ ସିଏ ଇଣ୍ଟରଭ୍ୟୁ କଲେ, ସେ ଅସତ ବ୍ୟବହାର କଲେ, ତାକୁ ଗାଳିଗୁଲଜ କରିବାରୁ ସିଏ କହିଲେ କି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁମେ କାହିଁ ପଶୁଛ। ସେଇଠୁ ଟଣାଓଟରା ହେଇଛି, ସେ ପଛପାଟୁ ତାକୁ ଧରିକିରି, ଚୁଟିଟା ଧରିକିରି ସେ ତା'ର ମୋବାଇଲଟା ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲା ଯେ ତୁମେ କ'ଣଟା ଏମିତି ମୋବାଇଲରେ ରଖିଛ ଯେ ମୋ ସ୍ୱାମୀକି ତୁମେ ବ୍ଲାକମେଲ୍ କରୁଛ, ଦେଖାଅ ତୁମ ମୋବାଇଲ। ସେତିକି ସେ ମାରଧଡ଼ କରୁନଥିଲେ ଜମା। ଆଉ ସେ ଯେଉଁ ସେ କୋଆର୍ଟିଷ୍ଟଙ୍କର ଯେଉଁ ଲେଡ଼ି ଆର୍ଟିଷ୍ଟଙ୍କର ବାପା ଯେଉଁ କମ୍ପ୍ଲେନ୍ କଲେ ଯେ 7-8 ଜଣ ଗୁଣ୍ଡା ନେଇକି ତାଙ୍କ ଶ୍ୱଶୁର ବାବୁସାନର ଶ୍ୱଶୁର ଯାଇଥିଲେ, ସେଟା ମିଛ ଗଦା। କେହି ଗୋଟେ ପୁରୁଷ ଲୋକ ସେ ଲେଡ଼ି ଆର୍ଟିଷ୍ଟ ଦେହରେ ହାତ ମାରୁନାହାନ୍ତି, ଏକ୍ସେପ୍ଟ ମୋ ବୋହୂ ବାବୁସାନର ସ୍ତ୍ରୀ। କେହି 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 ଗୁଣ୍ଡା ବି ଗୋଟେ ଜଣ ବି ଗୁଣ୍ଡା କେହି ନଥିଲେ। ଆଉ ସେ ଯେଉଁ ବନ୍ଧୁ ବନ୍ଧୁ ବୋଲିକିରି କହୁଥିଲେ, ଯଦି ପ୍ରକୃତ ବନ୍ଧୁ ହେଇଥାନ୍ତା, ଗୋଟେ ପ୍ରକୃତ ବନ୍ଧୁର ଡେଫିନେସନ୍ କ'ଣ ଏଇଆ, ଏଇ ଏଇଭଳିଆ ସିଚୁଏସନ୍ କ'ଣ କ୍ରିଏଟ୍ ହେଇଥାନ୍ତା, କେବେ ବି ନୁହଁ। ଯିଏ ପ୍ରକୃତ ବନ୍ଧୁ ଯିଏ, ସିଏ ଗୋଟେ ମ୍ୟାରେଡ଼୍ ଲୋକ କେମିତି କେବେ ହଇରାଣ କରିନଥାନ୍ତା। ବାବୁସାନର 1000 ଭୁଲ ଥାଇପାରେ ହୁଏ ତ, କିନ୍ତୁ ତୁ ଜାଣିଛୁ ତ ନା ବାବୁସାନ ସ୍ତ୍ରୀ ଅଛି, ତା'ର ପିଲା ଅଛି, ତୁମେ ଦୂରେଇ ଯାଅ। ତ ବାପା ମାଆଙ୍କୁ ବି ରିକ୍ୱେଷ୍ଟ କରାଗଲା, ସେ ଯଦି ଗୋଟେ ଗାଳି କରିଥାନ୍ତେ ବାବୁସାନକୁ, ସେ ଚୁପ୍ ହେଇଯାଇଥାନ୍ତା, ରହିଯାଇଥାନ୍ତା ବାବୁସାନ ଯେମିତି ପିଲା। ଝିଅକୁ ବି ଆକଟ କଲେନି ସେମାନେ, ରେଦର କହିଲେ କି ଝିଅ ଆମ ଅକ୍ତିଆରେ ନାହିଁ, ଆମେ କିଛି କରିପାରିବୁନି, ଯଦି ଯଦୁବଂଶ ଲୋପ ପାଇବ ପାଉଛୁ ତା ଅର୍ଥ ବି ମୁଁ କିଛି ବୁଝିପାରିଲିନି, ତା ବାପା କ'ଣ ଯେଉଁ କହିଲେ ତା'ର ଅର୍ଥ ମୁଁ ଜାଣିପାରିଲିନି, ଝିଅ ଆମ ଅକ୍ତିଆରେ ନାହିଁ, ଆପଣ ଯଦି FIR ଦେଉଛନ୍ତି ଦିଅନ୍ତୁ। ଆମେ ଫେରି ଆସିଥିଲୁ, ବହୁତ ପ୍ରକାର ଚେଷ୍ଟା କରୁଥିଲୁ, ବୁଝାଇବା ପାଇଁ ବି ଚେଷ୍ଟା କରୁଥିଲୁ। ବାବୁସାନ ଗୋଟେ ବହୁତ ଭଲ ପିଲା, ବହୁତ ସ୍ନେହୀ, ବହୁତ ଆଫେକ୍ସନେଟ୍, ବହୁତ ବ୍ରଡ଼୍ ହାର୍ଟେଡ଼୍, ବ୍ରଡ଼୍ ମାଇଣ୍ଡେଡ଼୍ ପିଲା ସିଏ। ସିଏ ଆକ୍ଟିଂ ଆଉ ଗୀତ ଛଡ଼ା, ତା'ର ଇଣ୍ଡଷ୍ଟ୍ରି ଛଡ଼ା, ତା ନିଜ ପରିବାର, ତା ସ୍ତ୍ରୀ ପିଲା ବାପା ଛଡ଼ା ଆଉ କିଛି ବୁଝେନି, ସେ ବୁଝୁନଥିଲା ବି। କିନ୍ତୁ ଏଇ 1.5 ବର୍ଷ ଭିତରେ ତା'ର ଏଇ କୋଭିଡ଼ ଟାଇମ୍ରେ କ'ଣ ଏମିତି ତା'ର ଚେଞ୍ଜ ହେଲା ଆମେ କେହି ଜାଣିପାରିଲୁନି। ସେ ଡିପ୍ରେସ୍ ହେଇଗଲା, ଘରକୁ ବି ଆସିବା କମେଇଦେଲା, ଯେତେବେଳେ ଦେଖ ନା ମୁଁ ସାଙ୍ଗ ପାଖରେ ଅଛି, ମୁଁ ଏଠି ଅଛି, ମୁଁ ସେଠି ଅଛି, ତା'ର ଖାଇବା ବି ନେଗ୍ଲେକ୍ଟ କଲା, ଖାଇଲାନି, ଅଦ୍ଭୁତ ପ୍ରକାର ବିହେଭ୍ କଲା, ଚିଡ଼ିଯାଏ, ରାଗିଯାଏ। ତାକୁ ଡାକେ, ମୁଁ ବୁଝାଏ, ମୁଁ କହିଲି ବାବା ଆ ଟିକେ ମୋ ପାଖରେ ବସ, ଟିକେ ଆଏ, ତୁ ଏମିତି ହେଉଛୁ, ତୁ ଯଦି ଯେଉଁ ସାଙ୍ଗ ପାଇଁ ଘରେ ଅଶାନ୍ତି ହେଉଛି କି କ'ଣ, ତୁ ତାକୁ ଛାଡ଼ିଦେ ନା ବାବା। ସେ ଯଦି ପ୍ରକୃତ ସାଙ୍ଗ ହୋଇଥାନ୍ତା ସେ ନିଜେ ଦୂରେଇ ଯାଆନ୍ତା, ସେ ଯଦି ନିଜେ ନ ଦୂରଉଛି ତୁ ଦୂରେଇ ଦେ। କହିଲେ ନାଇଁ, ଗୋଟେ ପିକ୍ଚର୍ ସେ ତା'ର ଚାହିଁଥିଲା କରିବା ପାଇଁ, ହେଇଗଲା, ତା ବାଟରେ ସେ, ମୋ ବାଟରେ ମୁଁ। ତା ସତ୍ତ୍ୱେ ବି କଥାର ସମାଧାନ ହୋଇପାରିଲା ନାହିଁ। ଯେତେବେଳେ ମୁଁ ଦେଖିଛି ବାବୁସାନ ଘରକୁ ଫେରେ, 5 ମିନିଟ୍ ବସିଥିବ କି ନାହିଁ, ସରି 5 ମିନିଟ୍ ବସିଥିବ କି ନାହିଁ, ଏଠି ହଉ କିମ୍ବା ତା'ର କସ୍ମପଲି ଘରେ ହଉ, ଘନ ଘନ ଫୋନ। ଯଦି ସେ ନ ଉଠେଇଲା ତା ଆସିଷ୍ଟାଣ୍ଟ ନ ଉଠେଇଲା, ଆଉ କାହା ଫୋନ, ଆଉ କାହା ନ ଉଠେଇଲେ ଡ୍ରାଇଭର ଫୋନ, ସମସ୍ତଙ୍କୁ ଫୋନ କରି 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 ଅତିଷ୍ଠ ଲାଷ୍ଟ କହିବ, ତୁ ଯଦି ଫୋନ ନ ଉଠେଇବୁ ମୁଁ ତୁମ ଘର ପାଖକୁ ଯିବି।
ମୁଁ ଜାଣିନି କିଏ ଫୋନ୍ କରେ, ସେଟା କଲ୍ ରେକର୍ଡ଼ ଯାଞ୍ଚ କରାଗଲେ ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ 300, 400, 500 ଥର, 1000 ଥର କିଏ ଫୋନ୍ କରେ, କାହିଁକି ଫୋନ୍ କରେ, କ'ଣ ସ୍ୱାର୍ଥ ତା'ର ରହିଛି। ଯଦି ପ୍ରକୃତ ବନ୍ଧୁ ଏତେ ଥର କାହିଁ ଫୋନ୍ କରିବ, ସେ ନିଶ୍ଚୟ କହୁଛି କିଛି ସ୍ୱାର୍ଥ ରହିଛି ବୋଲି ସେ ଫୋନ୍ କରୁଛି ନା। ଦିନେ ଏମିତି ବି ହେଇଛି ଯେ ସେ ଆସିଛି, ଏ ଯେଉଁ 6-7 ଦିନ ତଳେ ପାଣି ଉଠାଇବା ପାଇଁ ଯାଇଛି, ଘରେ ଆମ ଇଣ୍ଡଷ୍ଟ୍ରିର ବହୁତ ଆଗଧାଡ଼ିର ସବୁ ଆର୍ଟିଷ୍ଟମାନେ ଥିଲେ, ମଜା ଗପ କରୁଥିଲେ, ଏଠି ଅଭଡ଼ା ଏଠି ରନ୍ଧା ହେଲା, ସମସ୍ତେ ଖାଇଲେ, ଅନ୍ନ ରନ୍ଧା ହେଇଥିଲା, କଦଳୀ ପତ୍ର ବସିକି ଖାଇଲେ। ସେ ବହୁତ ଭଲ ପାଏ ସବୁ ଜିନିଷ, ଖାଇବାକୁ ଭଲ ପାଏ, ଖୁଆଇବାକୁ ଭଲ ପାଏ। ହଠାତ୍ ଫୋନ୍ ଆସିଲା, କହିଲା ତୁ ଏବେ ଆସେ, ଏବେ ଆସେ ନହେଲେ ମୁଁ ଘର ପାଖରେ ପହଞ୍ଚିବି, ସମସ୍ତଙ୍କୁ ବ୍ୟସ୍ତ କରିପକାଇଲା। ସତକୁ ସୁଦ୍ଧା ଘର ପାଖରେ ପହଞ୍ଚିବି ଗଲା, କହିଲା ଯଦି ଘର ପାଖରେ ତୁ ଯଦି ନ ଆସିବୁ ଏବେ ମୁଁ ଘର ଭିତରେ ପଶିବି ପିଲା ନେଇକିରି। ସେ ବ୍ୟସ୍ତ ହେଇକିରି ଗଲା, ମୁଁ କହିଲି ନା ଏଇଟା ବହୁତ ଅତିଷ୍ଠ ହେଇଗଲାଣି। ତା'ପରେ ବହୁ ବି ବହୁତ ଚେଷ୍ଟା କଲା, ହେଇପାରିଲାନି। ତା'ପରେ ମୁଁ ଦେଖୁଛି ତ ଏଇଭଳିଆ ସିଚୁଏସନ୍ ଯେ କିଏ ଫୋନ୍ କରିଥିଲା, କାହିଁକି ଫୋନ୍ କରିଥିଲା। ସେ ବେଳେବେଳେ କହେ ଯେ ମା ସେ ଡରଉଛି, ବ୍ଲାକମେଲ୍ କରୁଛି ମୋତେ, ତମେ ଜାଣିନ କ'ଣ ଭିଡ଼ିଓ ରଖିଛି। ମୁଁ କହିଲି ତୁ ଡର ନା, ଆମେ ସମସ୍ତେ ଅଛୁ, ତୋର ସମ୍ପୂର୍ଣ୍ଣ ପରିବାର ତୋ ସାଙ୍ଗରେ ଅଛନ୍ତି, ତୁ ଜମା ଡର ନା, ତୋର ସମସ୍ତେ, ତୋ ସ୍ତ୍ରୀ ଅଛି, ତୋର ବାପା ମାଆ ଅଛନ୍ତି, ତୋ ଶାଶୁ ଶ୍ୱଶୁର ଅଛନ୍ତି, ତୋର ମଉସା ମାଉସୀ ଭଉଣୀ ଭାଇ ସମସ୍ତେ ତୋର ଏଣ୍ଟର ଇଣ୍ଡଷ୍ଟ୍ରି ତୋ ସାଙ୍ଗରେ ଠିଆ ହେଇଛି, ଆପଣମାନେ ସମସ୍ତେ ତା ସାଙ୍ଗରେ ଠିଆ ହେଇଛନ୍ତି ଆଜି, ତୁ ଜମା ତୁ ବ୍ୟସ୍ତ ନା, ତୁ ସେ ଖରାପ ସଙ୍ଗତକୁ, ସେମାନେ ଯଦି ତୋତେ ଛାଡ଼ୁନାହାନ୍ତି ତୁ ନିଜେ ଛାଡ଼ିକି ଚାଲିଆ, କିଛି ହେବନି, ତୋର କେହି ଡରେଇ ପାରିବେନି, ମୁଁ ଜାଣିଛି ତୋର ଭିତରେ ସେତିକି ଷ୍ଟ୍ରେଙ୍ଥ ଅଛି। କହିଲା ହଁ ମା ହେବ, ସେଟା ତ ମୁଁ କହିପାରିବିନି, ମୁଁ ଆପଣଙ୍କୁ ଶୁଣୁଛି ଆଉ କ'ଣ। ସେଠି ତ ଏତେ ବଡ଼ ଇସ୍ୟୁ ହେଇଗଲା ପରେ ହେଇଥିବ ବି, ଯିଏ ଜଣେ କୋ ଆର୍ଟିଷ୍ଟ ସାମାନ୍ୟ ରୋଲ୍ କରିବା ପାଇଁ ଯିଏ ଆସିଥିବ, ଲେଡ଼ି ଆର୍ଟିଷ୍ଟ ଜଣେ କାମ କଲା ପରେ ତା କାମ ସରିଗଲା, ସେ ଚାଲିଯିବା ଉଚିତ। ସେମିତି ଅନେକ ପୁଅ ଝିଅ ଅଛନ୍ତି, ସାଙ୍ଗ ହୁଅନ୍ତି, କାମ କରନ୍ତି, ପୁଣି କାମ ସରିଗଲା ଯେ ଯାହା ବାଟରେ ଯିଏ ଚାଲିଯାଆନ୍ତି। ପୁଅ ଝିଅ ସମ୍ପର୍କ କିଛି ନୂଆ କଥା ନୁହଁ, କିନ୍ତୁ ତା ମାନେ ନୁହେଁ ତୁମେ ଘର ଭିତରେ ପଶିବ, ଘରଟାକୁ ଉପରେ ଗୋଟେ ଛୋଟ ଛୁଆକୁ ବାପଠୁ ଅଲଗେଇ ଦେବ, ଆମମାନଙ୍କଠୁ ଦୂରେଇ ଦେଉଛ, ମୋ ପୁଅକୁ ଦୂରେଇ ଦେଉଛ ମୋଠୁ, ସିଏ ସେମାନେ ପ୍ରକୃତ ବନ୍ଧୁ ନୁହନ୍ତି ସେମାନେ, ସେଟା ତ ମୁଁ କହିପାରିବିନି। ବହୁତ ଥର ବୁଝେଇଛି, ବହୁତ ଥର ବୁଝେଇଛି, ସେ କେବେ ନିଜ ବହୁତ ଥର ମୁଁ ବୁଝେଇଛି, କେବେ ଭଲ ବ୍ୟବହାର ସେ କରିଛନ୍ତି, କେବେ ଖରାପ ବ୍ୟବହାର କରିଛନ୍ତି, କେବେ ମ୍ୟାନିପୁଲେଟ୍ କରିଛନ୍ତି, ଶୁଣିନାହାନ୍ତି ସେ। ସିଏ ଯଦି ଶୁଣିବାର ଭଳିଆ ବନ୍ଧୁ ହେଇଥାନ୍ତେ, ଏତେବେଳକୁ ଏଇ ଘଟଣା ଘଟିନଥାନ୍ତା। ନାଇଁ କାଲି ସେ ତ ଯାଇଛି ତ, ସେ ଏଇ ବୋଧେ ଏଇ ଇନ୍ସିଡେଣ୍ଟ ପାଇଁ ସେ ବନ୍ଦ କରିଦେଇଥିବ, ସବୁ ଫୋନ୍ ଫାନ୍ ଆସୁଥିବ ନା ତା ପାଖକୁ। କିନ୍ତୁ ସେ ଯେଉଁ ସୋସିଆଲ୍ ମିଡ଼ିଆରେ ଯେଉଁ ମେସେଜ୍ଟା ଦେଇଛି, ମୋତେ ବହୁତ ରିଲାକ୍ସ ଲାଗିଲା, ଏଣ୍ଟାର ଓଡ଼ିଶାବାସୀ ବି ଭଲ ଲାଗିଛି ସେଇଟା। ସେ ଯେତେ ଚେଷ୍ଟା କଲେ ବି ସେଇ ଫ୍ରେଣ୍ଡ ଜଣକ ସୋ କଲ୍ ଫ୍ରେଣ୍ଡ ଲେଡ଼ି ଆର୍ଟିଷ୍ଟ କୋ ଆର୍ଟିଷ୍ଟ ଯେତେ ଚେଷ୍ଟା କଲେ ବି ଆଜି ତା'ର ଇମେଜ୍ରେ ତା ପାଇଁ କଳା ଦଗ ଆସିପାରେ, କିନ୍ତୁ ସବୁବେଳେ ଭଲ ସମୟ ବର୍ତ୍ତମାନଠୁ ଷ୍ଟାର୍ଟ ହୁଏ, ଯେତେବେଳେ ବାଉସାନ ଆସିବ ସେତେବେଳଠୁ ତା'ର ଭଲ ସମୟ ଷ୍ଟାର୍ଟ ହେବ। ମୁଁ ଜାଣିଛି ମୋ ପୁଅ ବହୁତ ଭଲ, ବହୁତ ଷ୍ଟ୍ରଙ୍ଗ, ସେବେଠୁ ତା'ର କାମ ଆରମ୍ଭ ହେବ, ଆଉ ସେବେଠୁ ତା'ର ଭଲ ପିରିୟଡ଼ ଷ୍ଟାର୍ଟ ହେବ। ନ୍ୟାଚୁରାଲି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ତ ଏତେ ବଡ଼ ଇସ୍ୟୁ ହେଲା ନା, ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ କାହିଁ ପାଇଁ ହେଲା, କାହା ପାଇଁ ହେଲା, କେଉଁଥିପାଇଁ ହେଲା, ଏତେ ଲିଙ୍ଗରିଂ କାହିଁକି ହେଲା, କାହିଁକି ଯେଉଁ ଯାହା ପାଇଁ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ସେ କାହିଁକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ପୂର୍ବରୁ ଦୂରେଇ ଗଲାନି। ଶୁଣ ମୁଁ କହିଲି ନା, ଗୋଟେ 100% ଭଲ କେହି ସେ ଭଗବାନ ହେଇଯିବ, ତାହେଲେ ନିଶ୍ଚୟ ତାର ନିଶ୍ଚୟ ଦୋଷ ତ୍ରୁଟି ଥିବ,
थाउ ना कहीं जिते दोष त्रुटि थाउ मो पुआपाई तो मु निश्चित भाव में मुझे अपील करी ना जिते तार दोष त्रुटि थाउ से बाहा तुम जाच से बाहा तार परिवारटा अच्छी तार गोटे कला छुआ अच्छी गोटे देढ़ वर्ष छुआ अच्छी से तार बापा को भी खोजुची ता स्त्री चाहे जे तार परिवार एकाठी रहू बोलिक तुम्हें तो बाहाइन तुम्हें तो समग्र पृथ्वी खाली पड़ी तुम्हें कहीं गोटे बहित लोकर पर कष्ट दौच समस्त को कहीं कष्ट दौच अच्छा मु तो देखु बर्तमान से जाऊँगी तुम्हें कम कर तमने नुहे जे तुम्हें कब्जा करोसी वस्तु नुह बाबूसान जे तुम्हें कब्जा कर तुमको छाड़ी दिया जीव से बाबूसान हुए तो बर्तमान सिचुएसन से बुझीपारुनि तार भल पणिया को लेकिन तुम असत व्यवहार कल से घर को चली आसला परे से ठीक है ना विभिन्न निशा द्रव्य से नौ नाला मदटा तो बाबा आजिकल ट्रेंड हो तो मैंने समस्ते टिके टिके समस्ते ड्रिंक करते से नॉर्मल से किंतु नाई हाँ से शुणी कहा ना धरू ना ये मुझे जानी किए दौला कि शुणी जे जाणी बाबूसान अजाणतर ताकू किछि ना किछि निशा द्रव्य दिया जाउथला जोति पई ताकू माने अख्तियार धरिका रखिबा पई कब्जा करिया पई घर को न छाडिबा पई कराउथला बोली मु भी सुनु छी सेटा मु कहि पारे सेटा मु कहि पारिबिनी बापा कहि पारिबिनी मो पुआ भल मो फेरिबो कोन से त मो पाखर सबु दिन अछि हां से फेरि आसीबो से बहुत स्ट्रांग ता परिवार को से छाडी के रही पारिबनी ता बापा मा को छाडी के रही पारिबनी ता पुओ को से जीवन टू अधिका भल पाए तमे जेते संग आस केते जण बंधु अछंती ता भीतर दि तीन जण पुरुष पुओ संग से को आर्टिस्ट र अछंती कॉल रेकॉर्ड दि जांच करा जीव से मन को नंबर भी बाहरी परे आउ दि तीन जण झियो बंधु अछंती से लेडी आर्टिस्ट कर जो माने मिसिकरी से माने बसिकरी सुनी मु जावतीय निशा द्रव्य सेवन करती शुणी मु देखी ना मु निज आखि शुणी समस्ते भी कहती जांच कले से मिल भी पारे तार सत्या सत्य किए मुझे अच्छी मैं तो सांगे तू व्यस्त नहीं तो परिवार तो स्वामी तो पिला नहीं कि तू तू जोटा चाहू से ही हम बोल के एंटर इंडस्ट्री आम सागर अच्छी आपण मैंने अच्छा एंटर मीडिया आम सागर अच्छी गत दु तीन क्या लिखी तृप्ति लिखी हाँ से से हाँ बाबूसान भी मत मुटा कही पारे बाबूसान कही तुम जाण से ब्लाकमेल करुच्छे मत कि गोटे भिडियो रखी बोधे मुझे तू डर ना आम समस्ते तो सागर अच्छे एंटर मीडिया तो सागर अच्छी एंटर इंडस्ट्री तो सागर अच्छा फैन मान अच्छा अडियंस अच्छा तोर पर अच्छी मुझे सामने ठिया हो तो किसी क्या डर ना कि तेत जदि से किसी ब्लाकमेल कला तेने पर्टिकुलरली से उद्देश्य ही से आसी उद्देश्य नहीं से आसी स्पष्ट कथा जानी यार अजाणतर जी कि खाया दौथे मुझे कही पारे बाबा मुझे देखी ना ना समस्त कहते जो शुणुचे शुण जड़े झी तुम भाई तुम कौन कर यार उत्तर तुम कौन दे था कह तुम कौन कही था कह तुम भाई तुम झील तुम कौन टा कही था तार उत्तर टा मत आगे दि दे वर्ष है से सही चे से घरे से लेडी को आर्टिस्ट कह तू डिवोर्स कर तार के धैर्य अच्छी घर पाखक गोटे को आर्टिस्ट पलैस
ତୁ ଆସେ ନହେଲେ ବାପାର ଦେହ ଭଲ ନାହିଁ ମାଆର ଏଇଭଳିଆ କଣ୍ଡିସନ ଘର ଭିତରେ ପଶିଯିବି ବୋଲି କହିବ ସେ କେତେ ଧୈର୍ଯ୍ୟ ଧରିବ ଦିନେ ନା ଦିନେ ତ ଏଇଟା ହେବାର ଥିଲା ତାପରେ ସିଏ ଯେଉଁ ବାଡ଼େଇଛି ସେ ତାକୁ ବାଡ଼େଇନି ତା ସ୍ୱାମୀକି ଆକୋର୍ଡ଼ କରୁଥିଲା ସିଏ ସେ ଆପଣମାନେ ଯଦି ଶୁଣିଥିବେ ସେ କହିଛି ଯେ ଇଏ ମୋ ଘର ଭାଙ୍ଗିଲା କେତେ କଷ୍ଟ ହେଲେ ଗୋଟେ ଝିଅ ପଦାରେ ଆସିକି ଅପିଲ୍ କରିବ ଯେ ଇଏ ମୋ ଘର ଭାଙ୍ଗିଛି ଆପଣମାନେ ସେଇଟା ଦେଖନ୍ତୁ ଯଦି ବନ୍ଧୁ ଥିଲେ ଏ ଭିଡ଼ିଓ କାହିଁକି ଭାଇରାଲ ହେଲା ଆଜି ପ୍ରକୃତ ବନ୍ଧୁ ଯେ ଭିଡ଼ିଓ ଭାଇରାଲ ହେବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା ଆମ ଦୁଆର ପାଖକୁ ସେଇ ଲେଡ଼ି ଆର୍ଟିଷ୍ଟ ସେଇ ବନ୍ଧୁ କେବେ ଆସିନଥାନ୍ତା ମୋ ପୁଅକୁ ଧମକ ଦେଇନଥାନ୍ତା ମୁଁ ଘରେ ପଶିବି ପିଲା ନେଇକିରି ତାହେଲେ ସେ କିଏ ପ୍ରକୃତ ବନ୍ଧୁ ପ୍ରକୃତ ବନ୍ଧୁ ଏମିତି କ'ଣ ହୁଏ ଯେ ଶାରୀରିକ ମାନସିକ ଆର୍ଥିକ ପାରିବାରିକ ସବୁ ପ୍ରକାର କଷ୍ଟ ଦେଲା ଆମ ସମସ୍ତଙ୍କୁ ଦେଲା ସେଟା ତ ମୁଁ କହିପାରିବିନି ସେଟା ହଁ ହେଇଥିବ ବି ବାବୁସାନ ନେଚୁରାଲି ବାବୁସାନ ତା ହାର୍ଟଟା ବହୁତ ବଡ଼ ସେ ଘରେ ବି ଏମିତି ତା ଭାଇ ଭଉଣୀମାନଙ୍କୁ ଖର୍ଚ୍ଚ କରିବା ପାଇଁ ଦିଏନି ତା ପାଖରେ ଯଦି ଆଜି ପଇସା ଅଛି ସେ ନିଜେ ଖର୍ଚ୍ଚ କରେ ଆଉ ବହୁତ ଥର ବି ମୁଁ ଦେଖିଛି ସେ ଝିଅ ଆମ ଗାଡ଼ି ନିଜେ ନେଇଯିବ ତା'ର ଏଟିଏମ୍ କାର୍ଡ଼ ବି ମୁଁ ଶୁଣିଛି ନିଜେ ଅପରେଟ୍ କରେ ବୋଲିକି ଯେଉଁଟାକି ଉଚିତ ନୁହଁ ଯେଉଁଟା ଏଇଟା ଗୋଟେ ପ୍ରକୃତ ବନ୍ଧୁର ଚିହ୍ନ ନୁହଁ ଆମେ ବହୁତ ଚେଷ୍ଟା କରୁଛୁ ତାଙ୍କ ବାପାଙ୍କୁ ମାନେ କହିବା ପାଇଁ ଯେ ପୁଅକୁ ଯଦି ସେ ଥରେ କହିଥାନ୍ତେ ଭାଇ ମୋ ଝିଅ ଜୀବନରୁ ତୁ ଦୂର ହେଇଯା ହେଲା ଏବେ ତାଙ୍କ ଭାଷାରେ ଯଦି ମୋ ପୁଅର ସବୁ ଭୁଲ ଅଛି ଠିକ୍ ଅଛି ଭୁଲ ଅଛି ଆପଣଙ୍କ ଭାଷାରେ ମୋ ପୁଅର ଭୁଲ ଅଛି ଝିଅଟା ଆପଣଙ୍କର ବାହା ହେଇନି ଆପଣ ଚାହିଁଲେ ଯେଉଁଠି ମାନେ ସେଠି ବାହା ଦେଇପାରିବେ ଆପଣ ଝିଅକୁ ଅଟକେଇଥାନ୍ତେ କହିଥାନ୍ତେ ଆରେ ବାବା ଟିକପା ଉତ୍ତମ ଭାଇ ଆମର ଇଣ୍ଡଷ୍ଟ୍ରିର ଆମ ଏତେ ଦିନର ଆମର ଚିହ୍ନା ତୁ ତାଙ୍କ ଘରେ ଡିଷ୍ଟର୍ବ କରନା ତା ଛୁଆଟାକୁ ବାପଠୁ ଦୂରାନି ତା ସ୍ତ୍ରୀକୁ ସ୍ୱାମୀଠୁ ଦୂରାନି ତା ବାପା ମାଆକୁ ତା ବାପାର ଦେହ ଭଲ ନାହିଁ ତାଙ୍କ ଘରେ ଏମିତି ଅସୁବିଧା କରନା ସେ ବୁଝେଇବା ଉଚିତ ଥିଲା ହଁ ସେ ବାବୁସାନ ସେ ବଲିଉଡ଼ ବହୁତ ଖୁସି ଲାଗିଲା ଯେ ବାବୁସାନକୁ ଏତେ ସମସ୍ତେ ଭଲ ପାଆନ୍ତି ମୁଁ ଜାଣିଛି ବାବୁସାନ ଆସିବ ପୁଣି ଭଲ ଭଲ ପିକ୍ଚର ଆମମାନଙ୍କୁ ଭେଟିଦେବ ଓଡ଼ିଆ ଇଣ୍ଡଷ୍ଟ୍ରିର ମଙ୍ଗ ଧରିବ ସେ ପୁଣି ପୁରୁଣା ବାବୁସାନ ହେଇଯିବ ଆପଣମାନେ ଆଶୀର୍ବାଦ କରନ୍ତୁ ସେଟା ସେ ଅଭିମାନରେ କହିଥିବ କିନ୍ତୁ ଗୋଟେ ହିରୋଇନ୍ ବିନା ତ ଗୋଟେ ପିକ୍ଚର ହେଇପାରିବନି ନା ସିଏ ବରଂ ସେ କୋ ଆର୍ଟିଷ୍ଟ ମନା କରନ୍ତି ତୁ ଆଉ କୌଣସି ହିରୋଇନ୍ ସେ କାମ କରିବୁନି ଏଇଟା କ'ଣ ସମ୍ଭବ ବଲିଉଡ଼ର ଏଇଭଳି ଭାବେ ନାୟିକାମାନଙ୍କ ପାଇଁ କ'ଣ କହିବେ ଆପଣ ଦୀର୍ଘ ଦିନ ଧରିକି ଇଣ୍ଡଷ୍ଟ୍ରି ଥିଲେ ଏଇଭଳି ଯେଉଁମାନେ ଆଚରଣ କରିକି କ୍ୟାରିୟର ଗଢ଼ିବା ପାଇଁ ଚିନ୍ତା କରୁଛନ୍ତି ମୁଁ ସେମାନଙ୍କୁ ଏତିକି କହିବି ଯଦି ତୁମର ଟ୍ୟାଲେଣ୍ଟ ଅଛି ନିଜର ଟ୍ୟାଲେଣ୍ଟ ବେଳରେ ଉପରକୁ ଯାଅ ତୁମେ ନିଜେ କହୁଛ ଯେ ମୁଁ ନ୍ୟାସନାଲ୍ ଲେବଲ୍ ଆର୍ଟିଷ୍ଟ କାହାର ଘର ଭାଙ୍ଗିକି ନ୍ୟାସନାଲ୍ ଲେବଲ୍ ଆର୍ଟିଷ୍ଟ ହେଇକିରି କିଛି ଫାଇଦା ନାହିଁ।